ଝାରସୁଗୁଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱର୍ଗତ ନବଦାସଙ୍କ ଦ୍ୱାଦଶ ଅବସରରେ ସ୍ମୃତି ସଭାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ସର୍ବହାଲ ହାଇସ୍କୁଲ ପଡ଼ିଆରେ ଆୟୋଜନ ହେବ ନବଦାସଙ୍କ ସ୍ମୃତି ସଭା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ମନ୍ତ୍ରୀ ନବଦାସ ହତ୍ୟା ମାମଲା ଆଜିଠୁ ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ପଲିଗ୍ରାଫ ଓ ନାର୍କୋ ଟେଷ୍ଟରେ ସାମ୍ନାକୁ ଆସିବ ସତ। ଗୋପାଳ ଦାସଙ୍କୁ ନେଇ ଗୁଜରାଟ କଲା କ୍ରାଇମବ୍ରାଞ୍ଚର ଆଠ ଜଣିଆ ଟିମ୍। ଯିବାବେଳେ ଏୟାରପୋର୍ଟରେ ଗୋପାଳର ମନ ଖୋଲା ହସ। କାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟିରେ ହାଇ ଆଲର୍ଟ ଜାରି। ଆଜି ହେବ କାର୍କେଟ ରିହର୍ସଲ। ବ୍ଲୁ ବୁକ୍ ଗାଇଡ୍ଲାଇନ୍ ଅନୁସାରେ କାର୍କେଟରେ ସାମିଲ ହେବ 30 ଟିକା। ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ। ଭାରତର ଦମଦାର ବୋଲିଂ, ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ। ସିରଜ ଓ ସାମି ନେଲେ 2 ୱିକେଟ।